सरल कर सरलीकरण प्रक्रियार नियम किंबा सूत्र। सरलीकरण प्रक्रिया रे प्रथमे कराजाए बंधनीर अपसारण प्रक्रिया, द्वितीय रे र, तृतीय रे हरण, चतुर्थ रे गुणन, पंचम रे जोग, षष्ठ रे विजोग क्रिया कराजाए। एही सूत्र को संक्षेप रे लिखा जाए ब र ह गु मि फे। संक्षेप रे ब रे बंधनी, र रे र, ह रे हरण, गु रे गुणन, मि रे मिशाण एवं फे रे फेडाण। एहीपरि भाବରେ ଆମେ ସରଳୀକରଣ ପ୍ରକ୍ରିୟାରେ ନିୟମ ପ୍ରୟୋଗ କରି ଗଣିତର ସମାଧାନ କରିପାରିବା। ସରଳ କର 2 + 2 ହରଣ 2 ଯୋଗ 2 ଗୁଣନ 2 ଯୋଗ 2 ବିଯୋଗ 2। ଏହିଭଳି ପ୍ରଶ୍ନ ଆମକୁ ନବୋଦୟରେ ବାରମ୍ବାର ପଡ଼ିଥାଏ। ପିଲାମାନେ ତୁମେ ମନେ ରଖ ସୂତ୍ର ପ୍ରୟୋଗ କରି ଆମେ ଆଗରୁ ଯାହା ପଢ଼ିଥିଲା। ପ୍ରଥମେ ସରଳୀକରଣ ପ୍ରକ୍ରିୟାରେ କ'ଣ ବ୍ୟବହାର କରାଯିବ? ପ୍ରଥମେ ଆମକୁ ହରଣ କରିବାକୁ ପଡ଼ିବ। ଏଠାରେ ହରଣ କଲେ 2 ହରଣ 2 ସମାନ କେତେ? 1। 1 କୁ ଆମେ କିପରି ଲେଖିବା? ପ୍ରଥମରେ ଯାହା 2 ଅଛି ଲେଖିଦେବା। 2 ହରଣ 2 ସମାନ 1, ପୁଣି ଯୋଗ 2 ଗୁଣନ 2 ଯୋଗ 2 ବିଯୋଗ 2। ତାପରେ ହରଣ ସରିଲା ପରେ କ'ଣ କରିବା? ଗୁଣନ କରିବା। ସମାନ 2 ଯୋଗ 1 ଯୋଗ 2 2 ଗୁଣନ ହେଲେ କେତେ? 4 ଯୋଗ 2 ବିଯୋଗ 2। ତାପରେ ହରଣ, ହରଣ ପରେ ଗୁଣନ, ଗୁଣନ ପରେ ମିଶାଣ କରିବା। ମିଶାଣ କଲେ 2 ଯୋଗ 1 3 ଯୋଗ 4 7 ଯୋଗ 2 ସମାନ 9 ବିଯୋଗ 2। ସବା ଲାଷ୍ଟରେ ଫେଡାଣ। ଫେଡାଣ 9 ରୁ 2 ଗଲେ କେତେ? 7। ଉତ୍ତର କେତେ ବାହାରିଲା? 7। ଏଇଭଳି ଭାବରେ ଆମେ ହରଣ, ହରଣ ପରେ ବିଯୋଗ, ଗୁଣନ, ଗୁଣନ ପରେ ଯୋଗ, ଯୋଗ ପରେ ବିଯୋଗ କରି ସମାଧାନ କରିପାରିବା।